ଏଇ ସାମ୍ନାରେ ସେଠି ଏଚ୍ ଅଫିସ୍, ସେଠି DDH ଅଫିସ୍, ସେଠି କ୍ୟାନିଂ ସେଣ୍ଟର, ଏଇ ଭିତରେ ଗହଳି କରିବାଟା ଠିକ୍ ହେବନି ଭାବିକି ଆର ପଟେ ଯେଉଁଟା ଟିକେ ନିରୋଳା ହେବ ସେ ନର୍ସରୀ ଭିତରେ ରୋଡ଼୍ଟା ଫାଙ୍କା ପଡ଼ିଛି, ମୁଁ ସେଇଥିପାଇଁ ଭାବିଲି ସେ ରୋଡ଼୍ରେ କରିଦେବା। ସେଇଥିପାଇଁ ମୁଁ ଆଉ କାହାକୁ ସେ ପରମିଶନ ଆଉ ମାଗିନି, ଆ ଭିତରେ ପରମିଶନ ଆଉ କାହାକୁ କ'ଣ ମାଗିବି, ଆମର ତ ଘର କଥା ଯଦି କରିବି ଏଇଠି କରିବି। ଘର କଥା ତେଣୁ ଅନୁମତି ଦରକାର ନାହିଁ, କିଛି ଭୁଲ କରିଛନ୍ତି ବୋଲି ଭାବୁନାହାନ୍ତି ସରକାରୀ ଅଧିକାରୀ ପଦ୍ମଲୋଚନ ଦାସ। ବିନା ଅନୁମତିରେ ଅନୁଗୁଳ ଉଦ୍ୟାନ କୃଷି ବିଭାଗର ଆଦର୍ଶ ଉଦ୍ୟାନରେ ପୁଅର ରିସେପ୍ସନ ପାର୍ଟି କରିବା ପରେ ଏଥିଲା କୃଷି ଉପନିର୍ଦ୍ଦେଶକଙ୍କ ଉତ୍ତର। ବିନା ଅନୁମତିରେ ପଦ୍ମଲୋଚନ ବାବୁ ଚାରା ଉତ୍ପାଦନ ପାଇଁ ଉଦ୍ଦିଷ୍ଟ ଏହି ଉଦ୍ୟାନ ଭିତରେ କରିଛନ୍ତି ବାହାଘର ଭୋଜି, ଯେଉଁଠିକି ପ୍ରବେଶ ପାଇଁ ସାଧାରଣ ଲୋକଙ୍କୁ ଅନୁମତି ନେବାକୁ ପଡ଼ିଥାଏ। ହେଲେ ସେହି ସ୍ଥାନରେ ରିସେପ୍ସନ ପାର୍ଟି କରି ଶତାଧିକ ଲୋକଙ୍କୁ ନିମନ୍ତ୍ରଣ କରିଥିଲେ ପଦ୍ମଲୋଚନ ବାବୁ। ଟେଣ୍ଟ ମାଲିକଙ୍କ କହିବା କଥା ବାବୁ କହିବାରୁ ଭୋଜିର ଆୟୋଜନ କରାଯାଇଛି। ସହଯୋଗ ପାଇଁ ନିୟୋଜିତ ହୋଇଛନ୍ତି ସରକାରୀ କର୍ମଚାରୀ, ଅଫିସ ଅୱାରରେ କାମ ଛାଡି ବାବୁଙ୍କ ଭୋଜି ଭାତ ପାଇଁ ଲାଗିଛନ୍ତି କର୍ମଚାରୀ। କୋଭିଡ ଟାଇମରେ ମଣ୍ଡପ ଫଣ୍ଡପ ଆଉ ହୋଟେଲ ଫୋଟେଲ ନବାଟା ଟିକେ ୱାଇଜ ହବନି ବୋଲି ଭାବିକି ମୁଁ ଭାବିଥିଲି ପ୍ରଥମେ ଏଇଠି ମୋ ରେସିଡେନ୍ସ ଏଇଠି କରିବି, ଯେ ଏଇଠି ଅସୁବିଧା କ'ଣ ଯେ କ୍ୟାମ୍ପସ ଭିତରେ ଆମର ଏଚ୍ ଅଫିସଟା ବି, କ୍ୟାନିଂ ସେଣ୍ଟରଟା ବି, ତାପରେ ଡେପୁଟି ଡାଇରେକ୍ଟରଙ୍କ ଅଫିସଟା ବି, ତେଣୁ ଏ ଅଫିସ ଭିତରେ ଏତେ ଗୁଡ଼ା ଲୋକ, ଏତେ ଗୁଡ଼ା ଗାଡ଼ି ମଟର ଏକାଠି ହେବ ବୋଲି 150 ଲୋକ ମୋର ଥିଲେ ଗେଷ୍ଟ, ତେଣୁ ଏତେ ଗୁଡ଼ା ଲୋକ ଏକାଠି ହେବ ବୋଲି ସେଇଟା ଟିକେ ଠିକ୍ ନ ଭାବିକି ମୁଁ ଏଇ କ୍ୟାମ୍ପସର ଆରପଟେ ଆଉ ଗୋଟେ ଆମର ରୋଡ଼୍ ଆରପଟେ ସେଠି ଆଉ ଗୋଟେ କ୍ୟାମ୍ପସ ଅଛି, ଯେଉଁଟା ଆମର ମଡ଼େଲ ନର୍ସରୀ ଅଛି, ସେ ନର୍ସରୀ ଗୋଟେ ଫାଙ୍କା ରୋଡ଼୍ ଗୋଟେ ପଡ଼ିଛି, ପିଚୁ ରୋଡ଼୍ଟା, ମୁଁ କହିଲି ସେ ରୋଡ଼୍ ଉପରେ ଟେଣ୍ଟ କରିକି ସେଇଠି ଡାଇନିଂ କରିକି ଇଏ କରିଦେବି ବୋଲି ମୁଁ ସେପଟକୁ ନେଇଯାଇଥିଲି। ଆଉ ଲାଇନ୍ କଥା ଯେଉଁ କହୁଛନ୍ତି ଚୋରା ନାହିଁ, ତ ଆମର ସେଠି ଫାର୍ମରେ ସପ୍ଲାଏ ଅଛି, ତେଣୁ ସେଇ ସପ୍ଲାଏ ଯେଉଁ ଲାଇନ୍ ଥିଲା ଆମେ ସେଥିରେ ହିଁ କରିଥିଲୁ, କିଛି ସେମିତି ଇଏ ନାହିଁ। ଆଉ ତାପରେ ଯେଉଁ ଅଫିସ୍ କଥା କହୁଛନ୍ତି, ମୁଁ ସେଦିନ ଅଫିସ ଆକ୍ଚୁଆଲି ମୁଁ ବି ଛୁଟିରେ ଥିଲି, ମୁଁ ଜାଣିନି, ADHକୁ କହିଯାଇଥିଲି, ମୋତେ କହୁଥିଲେ କେତେ ଜଣ ଯେ 3ଟା ବେଳେ ଆସିଥିଲେ ବୋଲି, ସେମିତି ହୁଏ ଆମର ବେଳେବେଳେ କ'ଣ କି 1:30 ବେଳେ ସେମାନେ ସବୁ କାମ ନିପଟେଇକି ଯାଇପାରନ୍ତିନି ଖାଇବାକୁ, ବେଳେବେଳେ 2:30 ବେଳେ ବି ଆମ ଷ୍ଟାଫ୍ ମାନେ ଯାଆନ୍ତି। ଗୋଟିଏ ପଟେ ବିନା ଅନୁମତିରେ ଭୋଜିର ଆୟୋଜନ, ଆଉ ଗୋଟିଏ ପଟେ ଅଫିସ ଆୱାରରେ କାମରେ ଲାଗିଛନ୍ତି ସରକାରୀ କର୍ମଚାରୀ। ବାହାଘର ଭୋଜି ପାଇଁ କେଉଁଠି ଗଛ କଟା ହୋଇଛି ତ ଅନ୍ୟ କେଉଁଠି ଭୋଜି ସାମଗ୍ରୀ ସବୁ ଚାରା ଉପରେ ଫୋପାଡ଼ି ଦେଇଛନ୍ତି। ସବୁଠୁ ବଡ଼ କଥା ହେଲା ବିବାହ ଭୋଜି ଆୟୋଜନ ପାଇଁ କରାଯାଇଛି ବିଦ୍ୟୁତ ଚୋରି, କିନ୍ତୁ ଏ ସବୁକୁ ଖଣ୍ଡନ କରିଛନ୍ତି କୃଷି ଉପନିର୍ଦ୍ଦେଶକ। ଯାହା ହେଲେ ସେ ମାଲିକ ସେ ଯାହା କହିବେ ନା, ଆମେ ଆଉ କ'ଣ କହିବୁ। ନାଇଁ ନାଇଁ, ମୁଁ ତ ମୋର ଡିଜାଇନ୍ଟା ଥୋଇ ଦେଇଥିଲି, ମୁଁ କହିଦେଇଥିଲି ଆପଣ ଏତିକି ତେଲ ବି ଆଣନ୍ତୁ, ଭାରି ମୁଁ କହିଦେଇଥିଲି ସବୁ ମୋ ପଟୁ, ମୁଁ ହ୍ୱାଇଟ୍ରେ ଅଛି। ଦେଖନ୍ତୁ, ସରକାରୀ କର୍ମଚାରୀ ଜଣେ ପୁଅ ଝିଅ ବାହାଘର କରିବାଟା କରିପାରିବ, ସେଥିପାଇଁ କିଛି ଆଇନ କାନୁନ ବି ଅଛି, ସେ ଉପରିସ୍ଥ ଅଧିକାରୀଙ୍କର ନେବେ, ତାଙ୍କର ପରମିସନ ନେବେ, ଏବଂ ଯେଉଁଟା କରିବେ ସେଇଟା କାର୍ଯ୍ୟରେ ଯେମିତି ହାମ୍ପର ନ ହେବ, ସରକାରୀ କାର୍ଯ୍ୟରେ କୌଣସି ହାମ୍ପର କରିବ ନାହିଁ। ଯଦି ଏଇଭଳିଆ ସେ ସରକାରୀ ଅଧିକାରୀ ଏମିତି କରିଛନ୍ତି, ତାଙ୍କ ପଦମର୍ଯ୍ୟାଦାର ଅପବ୍ୟବହାର କରିଛନ୍ତି, ଆଉ ବିଭିନ୍ନ ପ୍ରକାର ଆଇନକୁ ଖିଲାପ କରିଛନ୍ତି, ମୁଁ ଭାବୁଛି ଏଇଟା ଗୋଟେ ଗଭୀର ଅପରାଧ କରିଛନ୍ତି। ତାଙ୍କ ପ୍ରତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ହୁଏତ ଅନ୍ୟମାନେ କିଛି ଶିଖିପାରିବେ। ଭୋଜି ପାଇଁ ଅନୁମତି ନାହିଁ, ତାପରେ ବିଦ୍ୟୁତ ଚୋରି ସାଙ୍ଗକୁ ଗଛ କଟା, କିନ୍ତୁ କିଛି ବି ବେଆଇନ ନୁହେଁ ବୋଲି କହୁଛନ୍ତି କୃଷି ଅଧିକାରୀ। ଘର କଥା କହି ସବୁ କିଛି ଘୋଡ଼ାଇ ଦେବାକୁ ଚେଷ୍ଟା କରୁଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଏତେ ସବୁ ଆୟୋଜନ ପ୍ରଶାସନର ବିନା ଅନୁମତିରେ ହେଲା କେମିତି? ସରକାରୀ ଅଧିକାରୀଙ୍କ ପାଇଁ ଆଇନ ଅଲଗା କି? ବିଦ୍ୟୁତ ଚୋରି ସାଙ୍ଗକୁ ହୋଇଥିବା ଗଛ କଟା ପାଇଁ କାର୍ଯ୍ୟାନୁଷ୍ଠାନ ହେବ ତ? ଅନୁଗୁଳରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।